ଅଲରେଡ଼ି ଅଧା ମଞ୍ଜି ସେମାନେ କାଟି ନେଇଛନ୍ତି, ଅମଳ କରିଦେଇଛନ୍ତି କିଛି, ଏଇ ବର୍ଷା ସକାଶେ ବର୍ଷାରେ କିଛି ଖରାପ ହେଇଯାଇଛି ବୋଲି କାଟି ନେଇଛନ୍ତି, ଖରାପ ହେଇଯାଇଛି। ଆଉ ଇଏ ପଛ ମଞ୍ଜି କିଛି ଅଛି ଦେଖନ୍ତୁ, ଏ ପାଖରେ ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ଅଛି ମଞ୍ଜି ଦେଖନ୍ତୁ, ଜମି ଆଙ୍କର ପୁରା ଏତିକି ଚାଷ କରୁଛନ୍ତି, ଆଗରେ ଏଇ ପୋଖରୀ ଅଛି, ପୋଖରୀରୁ ପାଣି ଦେବା ବ୍ୟବସ୍ଥା କରିଛନ୍ତି, ପମ୍ପ ସେଟ୍ ଅଛି ଏଠି। ଆଜି ଆସିଥିଲୁ ଜଣେ ସୂର୍ଯ୍ୟମୁଖୀ ଚାଷୀଙ୍କ ପାଖକୁ, ଆଉ କେମିତି କ'ଣ ଚାଷ କରିଛନ୍ତି ଆସନ୍ତୁ ପଚାରି ବୁଝିବା, କେମିତି କ'ଣ ଇନଭେଷ୍ଟମେଣ୍ଟ କରିଥିଲେ, କେତେ ଚାଷ କରିଛନ୍ତି, ମଞ୍ଜି କେଉଁଠୁ କେମିତି ସଂଗ୍ରହ କଲେ, ତାଙ୍କଠୁ ଡିଟେଲ୍ସ ସବୁ ପଚାରି ବୁଝିବା। ମାଲିକ ଆସୁଛନ୍ତି, ଚାଲନ୍ତୁ ପଚାରି ବୁଝିବା କେତେ କ'ଣ ଚାଷ କରୁଛନ୍ତି। ସାଥେ ମଞ୍ଜି କେଉଁଠୁ କ'ଣ ଆଣିଥିଲ, କେତେ ଜମି କ'ଣ ଚାଷ କରୁଛ? ଦୂଳ ସାହିରୁ ଆଣିଥିଲୁ ମଞ୍ଜି, ହଁ, ଆଉ ସାତ ଗୁଣ୍ଠ ଖଣ୍ଡେ ବିଲ ହେଇଛି। ଆଉ ଇଏ କ'ଣ ଅଧା ସବୁ ଫୁଟିଛି, ଅଧା ଗୋଟାଳିଆ ଅଛି, କ'ଣ କେମିତି? ସେ ଆଗ ପଛ ହେଇକି ହଉଛି ଆଉ। ଆଚ୍ଛା, ଏଇଟା ବୋଧେ ମଞ୍ଜି ପୁରସ୍ତ ହେଇ ଆସିଲା? ହଁ ହଁ। ହଉ, ଆଉ ସେ ଛୋଟ ଫୁଲ ଯିଏ ସେ ପଛ ଲଗେଇଥିଲେ, ପଛର ଉଠିଛି ଆଉ। ଆଚ୍ଛା, ଫୁଲଟା ଜମି ଚାଷ କରୁଛ? ଜମି ସାତ ଗୁଣ୍ଠ ଖଣ୍ଡେ ହବ। କେତେ ଭଳି କ'ଣ ଫାଷ୍ଟ କେତେ ପଇସା କ'ଣ ଇନଭେଷ୍ଟ କରିଥିଲ? ଫାଷ୍ଟ ସବୁ 7000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଯାଇଲାଣି। ଆଚ୍ଛା, ପାଣି କ'ଣ କେମିତି ମଡ଼ଉଛ? ପୋଖରୀ ଖୋଳି ଦେଇଛ? ହଁ, ପୋଖରୀ ଖୋଳିନୁ ପଇସା ଖର୍ଚ୍ଚ କରିକି ଆଉ। ଆଚ୍ଛା, ଆପଣଙ୍କୁ ମିଳିଥିଲା ମୋ ପୋଖରୀ ଯୋଜନା? ନା ନା, କିଛି ମିଳିନି, ନିଜେ ଇନଭେଷ୍ଟ କରିଥିଲି। ହଁ, ସାର ବିଷ କ'ଣ କେମିତି ଦିଅ? ସାର ବିଷ ପ୍ରଥମେ ଅଣସାର ଗ୍ରୁମର ଦିଆ ହେଇଥିଲା, ତାପରେ ପଟାସ ଏଇରକମ ଦିଆ ହେଇଛି, ଆଉ ୟୁରିଆ ସୁପର କୁଡ଼ାକୁଡ଼ି କୁଡ଼ାକୁଡ଼ି ସେମିତି ବିଶେଷ ହେଇନି ନା, ଯୋଉଟା ନ ହେଇଛି। ହଁ, ହଉ, ହଉ, ଆମ ସାରା ମତାମତ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ।